এই যে বনলতা পাহাড় আহরে দেশে কেড়ে সুন্দর ଆସିକି ପହଞ୍ଚି ଯାଇଛେ ଆମେ ବଡ ଘାଗରାର ରାସ୍ତାରେ। ଯେହେତୁ କାମ ଧନ୍ଦା ଚାଲିଛି ବଡ ଘାଗରା ରାସ୍ତାଟା, ତ ଏଣ୍ଟ୍ରି ବର୍ତ୍ତମାନ ନାହିଁ ସେପଟକୁ। ମାନେ ହଁ ଅଛି, ଅଳ୍ପ ପାଣି ପଡୁଛି, ଲୋକମାନେ ଆସୁନାହାନ୍ତି, କମ ଆସୁଛନ୍ତି। ଇଏ ଫଟୋ ଉଠେଇବ ବୋଲି ମୋ ପାଖରେ ଚିଲଉଛି। ମୁଁ ତ ବ୍ଲଗିଂ ଲୋକ, ମୁଁ କଣ ଛାଡିଆ ଲୋକ ନା କଣ। ଆଉ ମନେ ଅଛି କୋରାପୁଟରେ ଯେତେବେଳେ ଆମେ ପାଇନ ଫରେଷ୍ଟକୁ ଯାଇଥିଲୁ, ଏଇ ଏରିଆ ଗୁଡାକ ମାନେ କୋରାପୁଟରେ ସେମିତି ଜାଗାଟା ପୁରା ମସ୍ତ ଦେଖାଉଥିଲା, ସିନ୍ ଟା ମସ୍ତ ଥିଲା। ବହୁତ ଅନ୍ଧାର ହେଇଥିଲା, ସେଥିପାଇଁ କରିପାରୁନଥିଲି, ଚାର୍ଜ କମ ଥିଲା। ତ ଆଜି ସେମିତିଆ ସିନ୍ ମିଳିଛି, ତ ମୁଁ ଛାଡିଆ ଲୋକ ନୁହଁ ଭାଇ। ମସ୍ତ ଦେଖାଉଛି ସିନ୍ ଟା ପୁରା, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଆଉ ହଉଛି ଆଉ ଦେଖୁଥିବେ କେମିତି ସିନ୍ ହେଇଛି। ଏପଟେ ସିଧା ଦେଖନ୍ତୁ କେମିତି ରାସ୍ତାଟା ହେଇଛି, ପୁରା ଜଙ୍ଗଲ ଦି ସାଇଡ୍ ଯାକ ପୁରା ଜଙ୍ଗଲ ଫୁଲ।